हेलो फ्रेंड्स, आपण केबे ध्यान देइछंती कि इंडक्शन कुकटॉप उपरे बासन रखिया मात्रे किछि सेकेंड मध्यरे से गरम हो जाए, पानी मध्य फुटिया लगे। किंतु आश्चर्यर कथा है से सरफेस उपरे जदि आपण निज हाथ रखती से गरम लगे नहीं। शेष में यह किपरि संभव? यह कि सतरे कौन आधुनिक जादू ना यार पक्ष रही एमती गोटे अदृश्य विज्ञान जहाँ आम देखिपार ना किंतु अनुभव निश्चय करूँ। जदि मु आपन कहे इंडक्शन कुकटॉप रे हीट सृष्टि हुए नहीं बरं ताहा आपणक बासनर भितरे सीधा सड़क सृष्टि हुए, तेबे प्रथम थर शुणी यह अजब लागिपारे। यह हेउछि प्रकृत विज्ञान। आज आम आपको नहीं जाऊँ इंडक्शन टेक्नोलोजीर से अदृश्य जगत को जोठारे विद्युत चुंबकत्व फ्रिक्वेन्सी एवं मेटेरियल साइंस मिसी एमती एक स्मार्ट कुकिंग सिस्टम तैयारी करे जहाँ बिना अग्नि बिना लाल होता कॉइल एवं बिना सीधा सड़क हिट ट्रांसफर रे खाद्य रांधि थाए। चलतु प्रथम टे इतिहास को फेरी जावा। इंडक्शन कुकटॉप कहानी आरंभ हुए 1831 मसीह जेतेबेले वैज्ञानिक माइकल फाराडे इलेक्ट्रोमैग्नेटिक इंडक्शन सिद्धांत आविष्कार करथिले। से जानि पारिथिले जे जदि कोनोसी इंडक्टर चारिपाखरे थिबा चुंबकीय क्षेत्र को निरंतर परिवर्तन करा जाए तेबे सही इंडक्टर भितर विद्युत प्रवाह सृष्टि होई पारे। किंतु सेतेबेले सही समय एही आविष्कार केवल पदार्थ विज्ञान जगत एक विप्लवात्मक धारणा थिला। किंतु सेतेबेले केही मध्ये भाबि नथिले जे दिने एही सिद्धांत रोषेई घरर जंत्रपातिर दुनिया को संपूर्ण बदलाई देबो। धीरे धीरे एही सिद्धांतर व्यवहार मोटर ट्रांसफार्मर एवं जेनेरेटर रे हेबाकु लागिला। किंतु रोषेई काम रे एहार व्यवहार अनेक दशंधि पर संभव हैला, कारण सेतेबेले को पावर इलेक्ट्रोनिक्स एते उन्नत होइथिला जे उच्च फ्रिक्वेन्सी विद्युत प्रवाह को सुरक्षित भाव में नियंत्रण करिहेबा संभव होइथिला। 20तम शताब्दीर द्वितीयार्धरे इंडक्शन कुकिंग सिस्टम उपरे गंभीर गवेषणा एवं विकास आरंभ हैला। पर आधुनिक सेमीकंडक्टर टेक्नोलोजी यहाकू अधिक सुलभ कार्यक्षम एवं शक्ति संचयकारी करदेला। एबे आसंतु बुझिबा इंडक्शन कुकटॉप भितरे प्रकृत में कौन घटे। यार सरफेस तले रही थाए यार सबुठारु गुरुत्वपूर्ण अंश कपर इंडक्शन कॉइल, एक भल भाव पेचे जाइथा तंबा तार एक कॉइल जहाकू सेरामिक किंबा ग्लास सरफेस ठीक तले रखा जाइथाए। जेतेबेले आपण इंडक्शन को विद्युत जोगाण दियंती सेतेबेले विद्युत सीधा सड़क तापर परिणत हुए नहीं। प्रथमे एसी करेन्ट एही कॉइल पर्यंत पहुंचे, किंतु यह साधारण घरोई एसी करेन्ट को सीधा सड़क व्यवहार करे नहीं। इंडक्शन भितर थिबा इन्वर्टर सर्किट प्रथमे एही करेन्ट को नियंत्रण करे, तापर यह उच्च फ्रिक्वेन्सी अल्टरनेटिव करेन्ट रे परिणत कर दिए। अर्थात एमिति एक विद्युत प्रवाह जार दिग प्रति सेकेंड हजार हजार थर बदली जाए। अनेक समय यह 20,000 रु 50,000 साइकेल प्रति सेकेंड पर्यंत हो पारे। जेतेबेले उच्च फ्रिक्वेन्सी एसी करेन्ट तंबा कॉइल मध्य प्रवाहित हुए सेतेबेले कॉइल चारिपाखरे एक द्रुत गति परिवर्तनशील चुंबकीय क्षेत्र सृष्टि हुए। यही चुंबकीय क्षेत्र ही इंडक्शन कुकिंग प्रकृत रहस्य। यह आखि को देखा जाए नहीं, किंतु एते बहुत शक्ति रही है। जे पर्यंत इंडक्शन उपरे कौनसी उपयुक्त बासन रखा जाए नहीं से पर्यंत ही चुंबकीय क्षेत्र केवल सेठारे रही है। किंतु जेतेबेले आपण एहा उपरे लुहा किंबा पेरोमैग्नेटिक स्टेनलेस स्टील बासन रखती सेतेबेले ही चुंबकीय क्षेत्र बासन तल अंश भीतर को प्रवेश करे। माइकल फाराडे नियम अनुसार परिवर्तनशील चुंबकीय क्षेत्र धातुर भितर विद्युत प्रवाह सृष्टि करे। यही प्रवाह को एडी करेन्ट कहुए। एठारु आरंभ हुए इंडक्शन कुकिंग सबुठारु आकर्षणीय अंश। यही एडी करेन्ट बासन धातु भितर गोलाकार भाव में प्रवाहित हुए, किंतु धातुर निजस्व इलेक्ट्रिकल रेजिस्टेंस यही करेन्टर गति को बाधा दिए। यही बाधा ही विद्युत शक्ति को ताप शक्ति में परिणत कर दिए। अर्थात एठारे इंडक्शन कुकटॉप गरम हेउनाही, कॉइल मध्य लाल हेउनाही, बरं बासन निज भितर ताप सृष्टि करुछि। सेथिपई इंडक्शन कुकिंग को डायरेक्ट वेसल हीटिंग टेक्नोलोजी बोली कहुए। गैस चुली रे अनेक ताप वायु नष्ट हो जाए, किंतु इंडक्शन रे शक्ति सीधा सड़क बासन को पहुंचे। सेथिपई इंडक्शन कुकटॉप कार्यक्षमता प्राय 85% रु 90% पर्यंत हो पारे। एबे प्रश्न उठे, सब प्रकार बासन इंडक्शन काम करे नाही काहेकि? यार उत्तर लुचि रही मेटेरियल साइंस रे। इंडक्शन सठिक भाव काम करिया पई बासनटी फेरोमैग्नेटिक हेबा आवश्यक, अर्थात एमिति धातु जहाँ चुंबकीय क्षेत्र सहित शक्तिशाली भाव में प्रतिक्रिया करिपारिबो, जेपरि कास्ट आयरन, मैग्नेटिक स्टेनलेस स्टील। किंतु आलुमिनियम, तंबा किंबा काच भली पदार्थ चुंबकीय क्षेत्र सहित सेहीपरि प्रतिक्रिया करती नहीं। फल सेगुड़िक भितर पर्याप्त एडी करेन्ट सृष्टि हुए नहीं, सेमाने प्रभावशाली भाव में गरम होती नहीं। सेथिपई कंडक्शन कंपैटिबल कुकवेयर तले साधारणतः एक विशेष चुंबकीय बेस लगा जाइथाए। एबे आउ एक मजादार प्रश्न, जेतेबेले एते शक्तिशाली चुंबकीय प्रक्रिया चालुछि तेबे इंडक्शन सरफेस ठंडा केमिति रहे? यार कारण हेउछि सेरामिक किंबा ग्लास टॉप केवल सपोर्ट स्ट्रक्चर, यह कौन हिट सोर्स नुहे। इंडक्शन प्रकृत ताप बासन तल अंश सृष्टि हुए। हाँ, बासन किसी ताप कंडक्शन मध्यम ग्लास सरफेस को पहुँची पारे। सेथिपई रोषेई सरिबा परे सरफेस हालुका उष्म लागिपारे, किंतु गैस बर्नर परि बहुत गरम हुए नहीं। यही कारणरू इंडक्शन कुकटॉप को अन्य रोषेई प्रणाली तुलन में अधिक सुरक्षित बोली धरा जाए। एबे आसंतु इंडक्शन कुकटॉप आउ एक अत्यंत गुरुत्वपूर्ण कंपोनेंट विषय जानिबा। यार नाम होछि IGBT, इन्सुलेटेड गेट वाइपर ट्रांजिस्टर। यह मूलतः इंडक्शन कुकटॉप हाई स्पीड इलेक्ट्रोनिक स्विच
ଏହା ନିର୍ଦ୍ଧାରଣ କରେ ଯେ କଏଲକୁ କେତେ ଫ୍ରିକ୍ୱେନ୍ସିରେ ବିଦ୍ୟୁତ୍ ପହଞ୍ଚିବ, କେତେ ସମୟ ପର୍ଯ୍ୟନ୍ତ ପହଞ୍ଚିବ ଏବଂ କେତେ ପାୱାର ସହିତ ପହଞ୍ଚିବ। ସହଜ ଭାଷାରେ କହିଲେ IGBT ହେଉଛି ଇଣ୍ଡକ୍ସନ୍ କୁକ୍ଟପ୍ର ମସ୍ତିଷ୍କ, ଯାହା ସମଗ୍ର ପାୱାରକୁ ନିୟନ୍ତ୍ରଣ କରେ। ଯଦି ଆପଣ କମ୍ ଆଞ୍ଚରେ ରାନ୍ଧିବାକୁ ଚାହାନ୍ତି, IGBT ବିଦ୍ୟୁତ୍ ପଲ୍ସକୁ ନିୟନ୍ତ୍ରଣ କରି କମ୍ ଶକ୍ତି ଯୋଗାଇଥାଏ। ଆଉ ଯଦି ଅଧିକ ଆଞ୍ଚ ଦରକାର, ସେହି IGBT ଅଧିକ ପାୱାର ଯୋଗାଇ ଦିଏ। ଏହି କାରଣରୁ ଇଣ୍ଡକ୍ସନ୍ କୁକ୍ଟପ୍ ଅତ୍ୟନ୍ତ ସଠିକ୍ ତାପମାତ୍ରା ନିୟନ୍ତ୍ରଣ ପ୍ରଦାନ କରିପାରେ। ଏହା ସହିତ ଇଣ୍ଡକ୍ସନ୍ କୁକ୍ଟପ୍ରେ ଭିତରେ ଅନେକ ଟେମ୍ପରେଚର ସେନ୍ସର, କୁଲିଂ ଫ୍ୟାନ୍ ଏବଂ ମାଇକ୍ରୋ ପ୍ରୋସେସର ନିରନ୍ତର କାମ କରୁଥାଏ। ଟେମ୍ପରେଚର ସେନ୍ସର ଗୁଡ଼ିକ ସର୍ଫେସ୍ ଏବଂ ଭିତରର ଇଲେକ୍ଟ୍ରୋନିକ୍ ସର୍କିଟ୍ର ତାପମାତ୍ରାକୁ ଲଗାତାର ମାପୁଥାଏ। କୁଲିଂ ଫ୍ୟାନ୍ ଭିତରେ ସର୍କିଟ୍ ଗୁଡ଼ିକୁ ଅତ୍ୟଧିକ ଗରମ ହେବାରୁ ସୁରକ୍ଷା କରେ ଏବଂ ମାଇକ୍ରୋ ପ୍ରୋସେସର ପ୍ରତିକ୍ଷଣ ଯାଞ୍ଚ କରିଥାଏ। ବାସନ ରଖାଯାଇଛି କି ନାହିଁ, ବାସନର ଆକାର ଠିକ୍ ଅଛି କି ନାହିଁ, ବାସନଟି ମ୍ୟାଗ୍ନେଟିକ୍ ନୁହେଁ ଏବଂ ସେହି ବାସନ କଏଲର ଚୁମ୍ବକୀୟ ସର୍କିଟ୍କୁ ଠିକ୍ ଭାବରେ ସମ୍ପୂର୍ଣ୍ଣ କରୁଛି କି ନାହିଁ। ଏହି ସମସ୍ତ ପରୀକ୍ଷା ସଫଳ ହେବା ପରେ ସିଷ୍ଟମ୍ ପୂର୍ଣ୍ଣ ଶକ୍ତିରେ କାମ କରିବାକୁ ଅନୁମତି ଦିଏ। ଏହି କାରଣରୁ ଇଣ୍ଡକ୍ସନ୍ କୁକ୍ଟପ୍ରେ ଭୁଲବଶତଃ କୌଣସି ବସ୍ତୁ ଗରମ ହେବାର ସମ୍ଭାବନା ବହୁତ କମ୍ ଥାଏ। ଏବେ ଦେଖିବା ଇଣ୍ଡକ୍ସନ୍ ଅନ୍ ହେବା ପରେ ବିଦ୍ୟୁତ୍ ଭିତରେ କିପରି ପ୍ରବାହିତ ହୁଏ। ଯେତେବେଳେ ଆପଣ ଇଣ୍ଡକ୍ସନ୍ ଅନ୍ କରନ୍ତି, ସବୁଠାରୁ ପ୍ରଥମେ ବିଦ୍ୟୁତ୍ ପାୱାର କର୍ଡ ମାଧ୍ୟମରେ ମେସିନ୍ ଭିତରକୁ ପ୍ରବେଶ କରେ। କିନ୍ତୁ ଏହି ବିଦ୍ୟୁତ୍ ସିଧାସଳଖ କଏଲକୁ ଯାଏ ନାହିଁ, କାରଣ ଘରକୁ ଆସୁଥିବା ସାଧାରଣ ଏସି କରେଣ୍ଟର ଫ୍ରିକ୍ୱେନ୍ସି କେବଳ 50 କିମ୍ବା 60 ହର୍ଟ୍ଜ ହୋଇପାରେ। କିନ୍ତୁ ଇଣ୍ଡକ୍ସନ୍ କୁକ୍ଟପ୍କୁ ଦରକାର ଅତ୍ୟଧିକ ଉଚ୍ଚ ଫ୍ରିକ୍ୱେନ୍ସିର ବିଦ୍ୟୁତ୍ ପ୍ରବାହ। ସେଥିପାଇଁ ପ୍ରଥମେ ଏହି ଏସି କରେଣ୍ଟ ରେକ୍ଟିଫାୟାର ସର୍କିଟ୍କୁ ଯାଏ, ଯେଉଁଠାରେ ଏହାକୁ DC କରେଣ୍ଟରେ ପରିବର୍ତ୍ତନ କରାଯାଏ। ତାପରେ ଏହି DC କରେଣ୍ଟ ଇନଭର୍ଟର ସେକ୍ସନକୁ ଯାଏ। ସେଠାରେ IGBT ପରି ଅତ୍ୟନ୍ତ ଦ୍ରୁତ ଇଲେକ୍ଟ୍ରୋନିକ୍ ସୁଇଚ୍ ଗୁଡ଼ିକ ଏହାକୁ ପୁଣି ଥରେ ହାଇ ଫ୍ରିକ୍ୱେନ୍ସି ଏସିରେ ପରିଣତ କରିଦିଅନ୍ତି। କିନ୍ତୁ ଏଥର ଏହାର ଫ୍ରିକ୍ୱେନ୍ସି ସାଧାରଣ ଏସି ତୁଳନାରେ ହଜାର ହଜାର ଗୁଣ ଅଧିକ ଥାଏ, ସାଧାରଣତଃ 20 ଗିଗାହର୍ଟ୍ଜ କିମ୍ବା ତାଠାରୁ ଅଧିକ। ଏହି ଉଚ୍ଚ ଫ୍ରିକ୍ୱେନ୍ସିର କରେଣ୍ଟକୁ ତମ୍ବା କଏଲକୁ ପଠାଯାଏ, ଯେଉଁଠାରୁ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୋଇ ରାନ୍ଧିବା ପ୍ରକ୍ରିୟା ଆରମ୍ଭ ହୁଏ। ଏଠାରେ ଫ୍ରିକ୍ୱେନ୍ସିର ବିଜ୍ଞାନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦି ଫ୍ରିକ୍ୱେନ୍ସି ବହୁତ କମ୍ ହୁଏ, ତେବେ ହିଟିଂ ଦୁର୍ବଳ ହେବ, ଆଉ ଯଦି ଫ୍ରିକ୍ୱେନ୍ସି ବହୁତ ଅଧିକ ହୋଇଯାଏ, ତେବେ ସମଗ୍ର ସିଷ୍ଟମ୍ ଅସ୍ଥିର ହୋଇପାରେ। ସେଥିପାଇଁ ଇଞ୍ଜିନିୟରମାନେ କଏଲ୍, କ୍ୟାପାସିଟର ଏବଂ ଇନଭର୍ଟରକୁ ଏପରି ଭାବରେ ଡିଜାଇନ୍ କରନ୍ତି, ଯାହାଦ୍ୱାରା ସେମାନେ ମିଶି ଏକ ରେଜୋନାଣ୍ଟ ସର୍କିଟ୍ ସୃଷ୍ଟି କରନ୍ତି। ଏହାକୁ ଏପରି ବୁଝନ୍ତୁ, ଯେପରି ଗୋଟିଏ ଝୁଲାକୁ ଠିକ୍ ଲୟରେ ଧକ୍କା ଦିଆଗଲେ ସେ ସବୁଠାରୁ ଅଧିକ ଉଚ୍ଚତାକୁ ଯାଏ। ସେହିପରି ଠିକ୍ ଫ୍ରିକ୍ୱେନ୍ସିର ଚୁମ୍ବକୀୟ ଶକ୍ତି ସବୁଠାରୁ ଅଧିକ କାର୍ଯ୍ୟକ୍ଷମତା ସହିତ ବାସନକୁ ସ୍ଥାନାନ୍ତର ହୁଏ। ଏହି ରେଜୋନାନ୍ସ ହିଁ ଇଣ୍ଡକ୍ସନ୍ କୁକ୍ଟପ୍କୁ ଦ୍ରୁତ, ଅତି ସଞ୍ଚୟକାରୀ ଏବଂ ଅତ୍ୟନ୍ତ କାର୍ଯ୍ୟକ୍ଷମ କରିଥାଏ। ଏବେ ଯେତେବେଳେ ଇଣ୍ଡକ୍ସନ୍ କୁକ୍ଟପ୍ ଉପରେ ଏକ ଉପଯୁକ୍ତ ବାସନ ରଖାଯାଏ, ସେତେବେଳେ ଏହାର ସେନ୍ସରଗୁଡ଼ିକ ସେହି ବାସନକୁ ଚିହ୍ନଟ କରିଥାଏ। ଅନେକ ଲୋକ ଭାବନ୍ତି ଯେ ଇଣ୍ଡକ୍ସନ୍ କୁକ୍ଟପ୍ରେ ଯାହା କିଛି ରଖାଯିବ ସବୁ ଗରମ ହୋଇଯିବ, କିନ୍ତୁ ବାସ୍ତବରେ ତାହା ହୁଏ ନାହିଁ। ଉଦାହରଣ ସ୍ୱରୂପ, ଯଦି ଆପଣ ଇଣ୍ଡକ୍ସନ୍ ଉପରେ ଏକ ପ୍ଲାଷ୍ଟିକ୍ ପ୍ଲେଟ୍ ରଖିଦିଅନ୍ତି, ତେବେ କିଛି ହେବ ନାହିଁ, କାରଣ ଇଣ୍ଡକ୍ସନ୍ ପ୍ରଥମେ କୁକ୍ୱେୟାର ଡିଟେକ୍ସନ୍ କରେ। ଏହା ଯାଞ୍ଚ କରେ ଯେ ବାସନଟି ଚୁମ୍ବକୀୟ କି ନୁହେଁ, ଏହାର ଆକାର ଉପଯୁକ୍ତ କି ନୁହେଁ ଏବଂ କଏଲର ଚୁମ୍ବକୀୟ ସର୍କିଟ୍କୁ ଠିକ୍ ଭାବରେ ସମ୍ପୂର୍ଣ୍ଣ କରୁଛି କି ନାହିଁ। ଏହି ସମସ୍ତ ଯାଞ୍ଚ ସଫଳ ହେବା ପରେ ହିଁ ସିଷ୍ଟମ୍ ପୂର୍ଣ୍ଣ ଶକ୍ତିରେ କାମ କରିବା ଆରମ୍ଭ କରେ। ଏହି କାରଣରୁ ଇଣ୍ଡକ୍ସନ୍ କୁକ୍ଟପ୍ରେ ଭୁଲବଶତଃ କୌଣସି ବସ୍ତୁ ଗରମ ହେବାର ସମ୍ଭାବନା ବହୁତ କମ୍ ରହିଥାଏ। ଏବେ ହିଟ୍ ସୃଷ୍ଟି ହେବାର ଆଉ ଏକ ଗୁପ୍ତ ବୈଜ୍ଞାନିକ ସିଦ୍ଧାନ୍ତ ବିଷୟରେ ଜାଣିବା, ଯାହାକୁ ହିଷ୍ଟେରେସିସ୍ ଲସ୍ କୁହାଯାଏ। କେବଳ ଏଡି କରେଣ୍ଟ ନୁହେଁ, ଚୁମ୍ବକୀୟ ଧାତୁର ଭିତରେ ବାରମ୍ବାର ଚୁମ୍ବକୀୟ ଧ୍ରୁବତା ପରିବର୍ତ୍ତନ ହେବାରୁ ସେଥିରେ ଥିବା ଅତି କ୍ଷୁଦ୍ରତମ ମ୍ୟାଗ୍ନେଟିକ୍ ଡୋମେନ୍ ମଧ୍ୟ ବାରମ୍ବାର ନିଜ ଦିଗ ବଦଳାଇଥାଏ। ଏହି ନିରନ୍ତର ପରିବର୍ତ୍ତନ ଯୋଗୁଁ ଧାତୁର ଭିତରେ ଥିବା ସୂକ୍ଷ୍ମ ସ୍ତରରେ ଘର୍ଷଣ ସୃଷ୍ଟି ହୁଏ। ଏହି ଘର୍ଷଣ ମଧ୍ୟ ତାପ ଉତ୍ପନ୍ନ କରିଥାଏ। ଅର୍ଥାତ୍ ଇଣ୍ଡକ୍ସନ୍ କୁକିଂରେ କେବଳ ଏଡି କରେଣ୍ଟ ନୁହେଁ, ବରଂ ମଲିକ୍ୟୁଲାର ସ୍ତରର ଚୁମ୍ବକୀୟ ଘର୍ଷଣ ମଧ୍ୟ ତାପ ସୃଷ୍ଟିରେ ଅବଦାନ ରଖିଥାଏ। ଏହି କାରଣରୁ ଫେରୋମ୍ୟାଗ୍ନେଟିକ୍ କୁକ୍ୱେୟାର ଇଣ୍ଡକ୍ସନରେ ଏତେ ଭଲ କାମ କରେ। ଏବେ କଳ୍ପନା କରନ୍ତୁ, ଆପଣଙ୍କ ବାସନଟି ଏକ ପ୍ରକାର ଇଲେକ୍ଟ୍ରିକାଲ ଲୋଡ୍ରେ ପରିଣତ ହୋଇଯାଇଛି, କିନ୍ତୁ ଏଠାରେ ସାଧାରଣ ଦ୍ୱାରା ବିଦ୍ୟୁତ୍ ପ୍ରବାହ ହେଉନାହିଁ, ବରଂ ମ୍ୟାଗ୍ନେଟିକ୍ କପ୍ଲିଂ ମାଧ୍ୟମରେ ଶକ୍ତି ସ୍ଥାନାନ୍ତରଣ ହେଉଛି। ଏହି କାରଣରୁ ଇଣ୍ଡକ୍ସନ୍ କୁକ୍ଟପ୍କୁ ଅନେକ ସମୟରେ ଟ୍ରାନ୍ସଫର୍ମର ସହିତ ତୁଳନା କରାଯାଏ। ତମ୍ବା କଏଲ୍ ପ୍ରାଇମେରୀ ୱାଇଣ୍ଡିଂ ଭଳି କାମ କରେ ଏବଂ ବାସନ ସେକେଣ୍ଡାରୀ ଲୋଡ୍ ଭଳି କାମ କରେ। ପାର୍ଥକ୍ୟ କେବଳ ଏତିକି, ସାଧାରଣ ଟ୍ରାନ୍ସଫର୍ମରରେ 2ଟି କଏଲ୍ ଥାଏ, କିନ୍ତୁ ଇଣ୍ଡକ୍ସନ୍ କୁକ୍ଟପ୍ରେ ବାସନ ନିଜେ ଇଣ୍ଡ୍ୟୁସ୍ କରେଣ୍ଟର ମାଧ୍ୟମ ହୋଇଯାଏ। ଏବେ ସୁରକ୍ଷା ବ୍ୟବସ୍ଥା ବିଷୟରେ କଥା ହେବା। ଇଣ୍ଡକ୍ସନ୍ କୁକ୍ଟପ୍ରେ ଅନେକ ପ୍ରକାର ପ୍ରୋଟେକ୍ସନ୍ ସିଷ୍ଟମ୍ ଥାଏ। ଓଭରହିଟ୍ ପ୍ରୋଟେକ୍ସନ୍ ସେନ୍ସର ତାପମାତ୍ରା ବହୁତ ବଢ଼ିଗଲେ ସ୍ୱୟଂଚାଳିତ ଭାବରେ ପାୱାର ବନ୍ଦ କରିଦିଏ। ଭୋଲ୍ଟେଜ୍ ରେଗୁଲେଟର ହଠାତ୍ ଭୋଲ୍ଟେଜ୍ ବଢ଼ିବା କିମ୍ବା କମିବାରୁ ସର୍କିଟ୍କୁ ସୁରକ୍ଷା କରେ। ଅଟୋ ସଟ୍ଅଫ୍ ବାସନ ହଟିଯିବା ମାତ୍ରେ ଚୁମ୍ବକୀୟ ଶକ୍ତି ସ୍ଥାନାନ୍ତରଣ ବନ୍ଦ କରିଦିଏ। ଚାଇଲ୍ଡ ଲକ୍ ଛୋଟ ପିଲାଙ୍କ ଦ୍ୱାରା ଅଜାଣତ ବଟନ୍ ଦବାଇ ଯିବାକୁ ରୋକିଥାଏ। କୁଲିଂ ଫ୍ୟାନ୍ ଭିତରର ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟଗୁଡ଼ିକୁ ନିରନ୍ତର ଥଣ୍ଡା ରଖିଥାଏ। ମନେ ରଖନ୍ତୁ, ବାହାରର ସର୍ଫେସ୍ ବହୁତ ଗରମ ନହେଲେ ମଧ୍ୟ ଭିତରର ଇଲେକ୍ଟ୍ରୋନିକ୍ କମ୍ପୋନେଣ୍ଟଗୁଡ଼ିକ ଅତ୍ୟନ୍ତ ଦ୍ରୁତଗତିରେ ବିଦ୍ୟୁତ୍ ସୁଇଚିଂ କରୁଥାଏ। ସେଥିପାଇଁ ସେଗୁଡ଼ିକୁ ଥଣ୍ଡା ରଖିବା ବହୁତ ଜରୁରୀ। ଏବେ ଆସନ୍ତୁ ଜାଣିବା ଇଣ୍ଡକ୍ସନ୍ କୁକ୍ଟପ୍ର ସବୁଠାରୁ ବଡ଼ ଲାଭଗୁଡ଼ିକ କ'ଣ। ପାରମ୍ପରିକ ଗ୍ୟାସ୍ ଚୁଲି ତୁଳନାରେ ଇଣ୍ଡକ୍ସନ୍ କୁକ୍ଟପ୍ ଅଧିକ ଶକ୍ତି ସଞ୍ଚୟକାରୀ, କାରଣ ଏଠାରେ ତାପ ସିଧାସଳଖ ବାସନରେ ସୃଷ୍ଟି ହୁଏ, ବାୟୁରେ ନଷ୍ଟ ହୁଏ ନାହିଁ। ଏଥିରେ ଖୋଲା ନିଆଁ ନଥିବାରୁ ରୋଷେଇ ଘର ତୁଳନାତ୍ମକ ଭାବରେ ଥଣ୍ଡା ରହିଥାଏ। ଏଠାରେ ଖାଦ୍ୟ ଶୀଘ୍ର ରନ୍ଧାଯାଏ, ଯାହା ଆପଣଙ୍କ ସମୟ ମଧ୍ୟ ବଞ୍ଚାଇଥାଏ। ସଫା କରିବା ମଧ୍ୟ ବହୁତ ସହଜ, କାରଣ ସମତଳ ଗ୍ଲାସ୍ ସର୍ଫେସ୍ ଉପରେ ପଡ଼ିଥିବା ଖାଦ୍ୟ ଗ୍ୟାସ୍ ଚୁଲି ପରି ପୋଡ଼ି ଜିଦି କାର୍ବନରେ ପରିଣତ ହୁଏ ନାହିଁ। ଏହା ସବୁଠାରୁ ବଡ଼ ଲାଭ ହେଉଛି କୌଣସି ସିଧାସଳଖ ଜ୍ୱଳନ ନଥାଏ, ଅର୍ଥାତ୍ ଧୂଆଁ, କାର୍ବନ ମୋନୋକ୍ସାଇଡ୍ ଓ ଅନ୍ୟାନ୍ୟ କ୍ଷତିକାରକ ଗ୍ୟାସ୍ରେ ପରିଣତ ହେବାର ବହୁତ କମ୍ ଥାଏ।
ଫଳରେ ଘର ଭିତରେ ବାୟୁ ଅଧିକ ପରିଷ୍କାର ରହେ। ଏହି କାରଣରୁ ଆଧୁନିକ ସହରରେ ରୋଷେଇ ଘରରେ ଇଣ୍ଡକ୍ସନ୍ କୁକ୍ଟପ୍ ଦ୍ରୁତ ଗତିରେ ଲୋକପ୍ରିୟ ହେଉଛି। କିନ୍ତୁ ପ୍ରତ୍ୟେକ ଟେକ୍ନୋଲୋଜି ପରି ଏହାର ମଧ୍ୟ କିଛି ସୀମାବଦ୍ଧତା ରହିଛି। ସବୁଠାରୁ ପ୍ରଥମେ ଏହାର ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ୍ ଉପରେ ନିର୍ଭରଶୀଳ, ଅର୍ଥାତ୍ ବିଦ୍ୟୁତ୍ ଚାଲିଗଲେ ରାନ୍ଧିବା ମଧ୍ୟ ବନ୍ଦ ହୋଇଯିବ। ଏହା ସହିତ ଇଣ୍ଡକ୍ସନ୍ ବ୍ୟବହାର ପାଇଁ ବିଶେଷ ଇଣ୍ଡକ୍ସନ୍ କମ୍ପାଟିବଲ୍ କୁକୱେର୍ ଦରକାର ପଡ଼େ। କିଛି କମ୍ ଦାମରେ ମଡେଲର ସାମାନ୍ୟ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ନଏଜ୍ ମଧ୍ୟ ସୃଷ୍ଟି ହୋଇପାରେ। ଏହା ସହିତ ଯେଉଁମାନଙ୍କ ଶରୀରରେ ପୁରୁଣା ପ୍ରକାରର ପେସମେକର ପରି କିଛି ମେଡିକାଲ ଇମ୍ପ୍ଲାଣ୍ଟ ରହିଛି ସେମାନଙ୍କୁ ଅଧିକ ସତର୍କ ରହିବା ଉଚିତ। ଯଦିଓ ଆଧୁନିକ ଇଣ୍ଡକ୍ସନ୍ କୁକ୍ଟପ୍ ଗୁଡ଼ିକ ପୂର୍ବ ତୁଳନାରେ ଅଧିକ ସୁରକ୍ଷିତ ଓ ଭଲ ଭାବରେ ସିଲ୍ଡ କରାଯାଇଛି। ଏବେ ଯଦି ଭବିଷ୍ୟତ ବିଷୟରେ କଥା ହେବା ତେବେ ଇଣ୍ଡକ୍ସନ୍ ଟେକ୍ନୋଲୋଜି ଦିନକୁ ଦିନ ଅଧିକ ସ୍ମାର୍ଟ ହେଉଛି। ଆଜିକାଲି ଅନେକ ପ୍ରିମିୟମ୍ ଇଣ୍ଡକ୍ସନ୍ କୁକ୍ଟପ୍ରେ AI ଆଧାରିତ ତାପମାତ୍ରା ନିୟନ୍ତ୍ରଣ, ପ୍ୟାନ୍ ଚିହ୍ନଟ, ଜୋନ୍ଲେସ୍ ହିଟିଂ, ସ୍ମାର୍ଟ କନେକ୍ଟିଭିଟି ପରି ଆଧୁନିକ ବୈଶିଷ୍ଟ୍ୟ ମିଳୁଛି। କିଛି ଉନ୍ନତ ସିଷ୍ଟମ ଏତେ ସ୍ମାର୍ଟ ଯେ ଖାଦ୍ୟ ପୋଡ଼ିଯିବା ପୂର୍ବରୁ ସେମାନେ ନିଜେ ନିଜେ ପାୱାରକୁ କମ୍ କିମ୍ବା ବେଶୀ କରିଦିଅନ୍ତି। ଅର୍ଥାତ୍ ଆଗାମୀ ଦିନରେ ରୋଷେଇ ଘର କେବଳ ରାନ୍ଧିବା ସ୍ଥାନ ନୁହେଁ, ବରଂ ଏକ ସ୍ମାର୍ଟ ଫ୍ରିଜିଂ କୁକିଂ ଲ୍ୟାବ୍ରେ ପରିଣତ ହୋଇପାରେ। ଏବେ ଶେଷରେ ଏକ ମଜାଦାର ତଥ୍ୟ, ଇଣ୍ଡକ୍ସନ୍ କୁକିଂର କାର୍ଯ୍ୟକ୍ଷମତା ପ୍ରାୟ 85% 90% ହୋଇପାରେ। ଅନ୍ୟପଟେ ପାରମ୍ପରିକ ଗ୍ୟାସ୍ ଚୁଲି ଅନେକ ସମୟରେ କେବଳ 35%ରୁ 40% ପର୍ଯ୍ୟନ୍ତ ତାପକୁ ଫଳପ୍ରଦ ଭାବରେ ବ୍ୟବହାର କରିପାରେ। ଅର୍ଥାତ୍ ଇଣ୍ଡକ୍ସନ୍ କେବଳ ଦେଖିବାକୁ ଆଧୁନିକ ନୁହେଁ, ବରଂ ଶକ୍ତିର ସଠିକ୍ ଓ ବୁଦ୍ଧିମାନ ବ୍ୟବହାର ଏକ ଉତ୍କୃଷ୍ଟ ଉଦାହରଣ। ବିନା ଅଗ୍ନି, ବିନା ଧୂଆଁ ଏବଂ ବିନା ଲାଲର କଏଲ୍, କେବଳ ନିୟନ୍ତ୍ରିତ ଇଲେକ୍ଟ୍ରୋମ୍ୟାଗ୍ନେଟିଜମର ଶକ୍ତିର ଆପଣଙ୍କ ଖାଦ୍ୟ ରନ୍ଧାଯାଉଛି। ଏବଂ ବୋଧହୁଏ ଏହା ହିଁ ଆଧୁନିକ ବିଜ୍ଞାନର ସବୁଠାରୁ ସୁନ୍ଦର କଥା। ଯେଉଁ ଜିନିଷ ଆମକୁ ସାଧାରଣ ଲାଗେ ତାହାର ପଛରେ ଅନେକ ଜଟିଳ ଏବଂ ଅଦୃଶ୍ୟ ବୈଜ୍ଞାନିକ ପ୍ରକ୍ରିୟା କାମ କରୁଥାଏ। ତେଣୁ ବନ୍ଧୁମାନେ, ପରବର୍ତ୍ତୀ ଥର ଯେତେବେଳେ ଆପଣ ଇଣ୍ଡକ୍ସନ୍ କୁକ୍ଟପ୍ ଉପରେ ପାଣି ଫୁଟାଇବା ଦେଖିବେ ସେତେବେଳେ କେବଳ ଏତିକି ଭାବିବେ ନାହିଁ ଯେ ଖାଦ୍ୟ ରନ୍ଧାଯାଉଛି। ବାସ୍ତବରେ ସେଠାରେ ଅଦୃଶ୍ୟ ଚୁମ୍ବକୀୟ କ୍ଷେତ୍ର, ଉଚ୍ଚ ଫ୍ରିକ୍ୱେନ୍ସି ଇଲେକ୍ଟ୍ରୋନିକ୍ସ, ଏଡି କରେଣ୍ଟ, ହିଷ୍ଟେରିସିସ୍ ହିଟିଂ, ସେମିକଣ୍ଡକ୍ଟର ସୁଇଚିଂ ଏବଂ ଅତ୍ୟାଧୁନିକ ଇଞ୍ଜିନିୟରିଂ ଏକା ସାଥିରେ କାମ କରୁଛି। ଏହା କେବଳ ଏକ ଘରୋଇ ଉପକରଣ ନୁହେଁ, ବରଂ 19 ଶତାବ୍ଦୀରେ ମାଇକେଲ ଫାରାଡେଙ୍କ ଆବିଷ୍କାରରୁ ଆରମ୍ଭ ହୋଇଥିବା ବିଜ୍ଞାନର ଏକ ଅଦ୍ଭୁତ ଯାତ୍ରା, ଯାହା ଯେ ଆମେ ରୋଷେଇ ଘରେ ବ୍ୟବହାର କରୁଛୁ। ଯଦି ଏହି ତଥ୍ୟ ଆପଣଙ୍କୁ ଭଲ ଲାଗିଥାଏ ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆଗାମୀ ଭିଡ଼ିଓରେ କେଉଁ ବିଷୟ ଉପରେ ଚାହୁଁଛନ୍ତି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସେହିପରି ଆପଣ ଏହି ଭିଡ଼ିଓରେ କେଉଁ ସହରରୁ ଦେଖୁଛନ୍ତି ତା ମଧ୍ୟ କମେଣ୍ଟରେ ଲେଖନ୍ତୁ। ଏଭଳି ଲର୍ଣ୍ଣିଂ ରୋଚକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଦେବାକୁ ଭୁଲନ୍ତୁ ନାହିଁ। ମୁଁ ବର୍ତ୍ତମାନ ବିଦାୟ ନେଉଛି। ରହିଲି। ଜୟ ଜଗନ୍ନାଥ। ଧନ୍ୟବାଦ।